ସବୁ ବର୍ଷ ଭଳି ଏ ବର୍ଷ ବି ଆମର ଚାଲିଥିଲା ଆଜି ସ୍କୁଲ ବ୍ୟାଚମେଟ୍ ଫିଷ୍ଟ। ତ ଚାଲନ୍ତୁ ଦେଖିବା ଆଜିର ମୌଜ ମସ୍ତି। ତ ଇଏ ହେଉଛନ୍ତି ଆମ କରିନା ମ୍ୟାଡାମ, ଯିଏକି ଆଜିକାର ମ୍ୟାନେଜମେଣ୍ଟ ପୋଷ୍ଟରେ ଅଛନ୍ତି। ଆଉ ଇଏ ହେଉଛନ୍ତି ଆମ ଗୌରାଙ୍ଗ ବାବୁ, ଯିଏକି ଭାରି ଇଣ୍ଟେଲିଜେଣ୍ଟ। ତାପରେ ଆମର ଫାଷ୍ଟ ବନା ଚାଲିଲା କୋବି ଚିଲି, ତାପରେ ପଡିଲା ବାଇଗଣ ଛଙ୍କା, ତାପରେ ଏପଟେ ଆମର ଚାଲିଥିଲା ଛତୁ ତରକାରୀ, ତାପରେ ଚିକେନ ପକୋଡା ପାଇଁ ଚାଲିଲା ପ୍ରିପାରେସନ। ଏପଟେ ପକୋଡା ଛଣା ଚାଲିଥିଲା ବେଳେ ଏ ତିନି ଜଣ ପାମ୍ପଡ଼ ଖାଇବାରେ ଲାଗିଲେଣି। ତାପରେ ପକୋଡା ଛଣା ସରିବା ପରେ ଆମେ ବସି ପଡିଲୁ ଟିକେ ପକୋଡା ଖାଇବୁ ବୋଲି। ଏମାନେ ହେଉଛନ୍ତି ଆମର ମେନ୍ ଗେଷ୍ଟ। ଫିଷ୍ଟ ଅଧା ସରିବା ପରେ ଆସୁଛନ୍ତି। ତାପରେ ମୁଁ ଆମ ସଭି ସାଙ୍ଗମାନଙ୍କର ଅଲ୍ ଟାଇମ୍ ଫେଭରାଇଟ୍ କଚୁମ୍ବର, ତାକୁ ବନେଇବାକୁ ଲାଗିଲି। ତାପରେ ଆମର ଏଠି ଚିକେନ ତରକାରୀ ବି ରେଡି ହେଇସାରିଥିଲା। ତାପରେ ଆମେ ସବୁ ବସି ପଡିଲୁ ଖାଇବା ପାଇଁ। ତ ଆଜିର ଆଇଟମ ଗୁଡ଼ିକ ହେଇଥିଲା ଚିକେନ, ବାଇଗଣ ଝାଲ, କୋବି ଚିଲି, ଛତୁ, ଅଣ୍ଡା, ପାମ୍ପଡ଼ ଆଉ ମେନ୍ ହେଲା ଆମର ଏଇଟା। ପୁରା ଝାକାସ ଲାଗୁଥିଲା। ଆମର ଆଜିକାର ମିଠା ଏ ମ୍ୟାଡାମଙ୍କ ତରଫରୁ ଫ୍ରି ଗିଫ୍ଟ ମିଳିଛି। ସବୁ କାମ ତ ସରିଯିବ, କିନ୍ତୁ ଲାଷ୍ଟରେ ଏ ବାସନ ସଫା କାମଟା ବହୁତ କଷ୍ଟ ଲାଗେ। ଏ ଦି ଜଣଙ୍କ ପାଇଁ ଲାଇକ୍ ଗୋଟେ ହଉ। ଆଉ ଏ ଦି ଜଣ ଏଠି ଛଡା ପଡା ଲାଗିଛନ୍ତି ବଳିଥିବା ତେଲକୁ ଘରକୁ ନେବା।